ସ୍ୱାମୀ ଥାଇ ପରପୁରୁଷ ସହ ପ୍ରେମ ସମ୍ପର୍କ ରଖି ନିଜ ଜନ୍ମକଲା ପୁଅକୁ କଚାଡ଼ି ମାରିଦେଇଥିବା ଶୁଣିବାକୁ ମିଳିଛି। ଏକେଉ ଯାତ୍ରା ସଂଳାପର କାହାଣୀ ନୁହେଁ, ବରଂ ସତସତିକା କାହାଣୀ। ପଟାମୁଣ୍ଡେଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗ୍ରାମର ସୁକାନ୍ତ ନାଥଙ୍କ ସ୍ତ୍ରୀ ସସ୍ମିତା ନାଥ ବୟସ ପାଖାପାଖି 35 ହେବ। ସ୍ୱାମୀ ବାହାର ରାଜ୍ୟରେ ରହି କାର୍ଯ୍ୟ କରନ୍ତି। ସ୍ତ୍ରୀ ସସ୍ମିତା ନାଥଙ୍କ ତିନୋଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଟାମୁଣ୍ଡେଇ ବଜାର ନିକଟସ୍ଥ ଚୂନଡିହରେ ଭଡ଼ାରେ ରହୁଥିଲେ। ସ୍ୱାମୀ ସୁକାନ୍ତଙ୍କର ସାଙ୍ଗ ଗୋପ୍ତିରା ଗାଁର ଲକ୍ଷ୍ମୀଧର ବାଇ ଦୀର୍ଘ 6 ମାସ ହେବ ପିଲାଙ୍କୁ ଟ୍ୟୁସନ କରିବାକୁ ଆସୁଥିଲେ। ଟ୍ୟୁସନ ମାଷ୍ଟର ଓ ମା ସସ୍ମିତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫୋନରେ ମଧ୍ୟ ମଧୁର ବାର୍ତ୍ତାଳାପ ଚାଲୁଥିଲା। ଗତକାଲି ହଠାତ୍ ସବୁ ଓଲଟ ପାଲଟ ହୋଇଗଲା। ଏ ଖବର ଶୁଣିବା ପରେ ପଟାମୁଣ୍ଡାଇ ପୋଲିସ ପ୍ରେମିକଙ୍କୁ ପଚରା ଉଚରା କରିବା ପରେ ପ୍ରେମିକା ଆଜି ପଟାମୁଣ୍ଡାଇର ଆଦର୍ଶ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛି। ଏତଲା ସମ୍ପର୍କ ଗପ ବୋଲି ଜଣାପଡ଼ୁଛି। ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ପଟାମୁଣ୍ଡେଇ ଆଦର୍ଶ ଥାନା ଆଇଏସି ତପନ କୁମାର ରାଉତ ଅଧିକ ତଦନ୍ତ ଚଳାଇଛନ୍ତି। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହି ରଖୁଛୁ, ଯଦି 2.5 ବର୍ଷର ସାନ ପୁଅକୁ ଟ୍ୟୁସନ ମାଷ୍ଟର ମାରିଦେଲା, ଜନ୍ମକଲା ମା ମେଡିକାଲ ଆଣିଲା ଓ ପରେ ମରିଯାଇଥିବା କୋମଳ ଛୁଆଟିକୁ ନେଇ ମାଟି ଖୋଳି ପୋତିଦେଲା, ତେବେ ଥାନାରେ କାହିଁକି ଅଭିଯୋଗ ନକଲା? ଏଇଟା ଏବେ ବଡ଼ ପ୍ରଶ୍ନ। ଯାହା ଦେଖିବାକୁ ମିଳିଛି, ଗ୍ରାମାଞ୍ଚଳର ସ୍ତ୍ରୀ ଲୋକମାନେ ସ୍ୱାମୀ ବାହାରେ ରହୁଥିବାର ସୁଯୋଗ ନେଇ ନିଜର ପିଲାମାନଙ୍କୁ ପଢ଼ାଇବା ଆଳରେ ପଟାମୁଣ୍ଡେଇ ବଜାରରେ ଘର ଭଡ଼ା ନେଇ ପରପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିବା ନେଇ ନଜିର ରହିଛି। ମୁଁ ଦିଲୀପ କୁମାର ସେଠୀ, ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ ପଟାମୁଣ୍ଡେଇ। ସ୍ଥାନୀୟ ପୋଲିସର ଇନଫର୍ମେସନ ଅନୁସାରେ ଯେହେତୁ ତାର ଷ୍ଟେଟମେଣ୍ଟ ନିଆଯିବ, ସେଥିପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ ହିସାବରେ ମୁଁ ଏଠି ଆସିଛି। ଆଉ ସେ ଲକ୍ଷ୍ମୀଧର ଭାଇ ଯେ ତା ଶିଶୁପୁତ୍ରକୁ ଜଣେ ଗୋଟେ ଶିଶୁପୁତ୍ରକୁ ହତ୍ୟା କରିଛି, ସେଥିପାଇଁ ତାର ଆଜି ଷ୍ଟେଟମେଣ୍ଟ ନିଆଗଲା ମୋ ସାମ୍ନାରେ। ସେ ପ୍ରେମ ଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି, ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ପଟାମୁଣ୍ଡେଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ସକାଳ ଖବର।